ଦେଖନ୍ତୁ ସମଗ୍ର ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀନଦୟାଲ ଉପାଧ୍ୟାୟ ନ୍ୟାସନାଲ ରୁରାଲ ଲିଭଲିହୁଡ ମିଶନ ମାଧ୍ୟମରେ ବ୍ୟାପକ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏଠି ପର ଘର ପିଅଣରେ ଯେଉଁ ମଙ୍ଗଳବାର ଏବଂ ଇଏ କପି ପେଷ୍ଟ ସରକାର, ଇଏ ମାଙ୍କ ସଶକ୍ତିକରଣ କେବଳ ଉଗାନ ରହିଛି, ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ମୋଦିଙ୍କର ଲକ୍ଷ୍ୟ କିନ୍ତୁ ମହିଳା ସଶକ୍ତ ହେଇକି 5 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର କରିକି ଦେଶ ଗଠନରେ ଇନକମ ଟ୍ୟାକ୍ସ ଯେଉଁଦିନ ଦେବେ ସେ ସଶକ୍ତିକରଣ ସମାଧାନ ତାର ହେଲା ବୋଲି ଆମେ ଧରିବା। ଇଏ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ପ୍ରକୃତ ପକ୍ଷେ କୌଣସି ଯୋଜନାବଦ୍ଧ ଉଦ୍ୟମ ନାହିଁ। ଆର ଯଦି ପରସେଣ୍ଟେଜ ହିସାବ କରିବା 1% କଥା।